ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହେଲା ଗୁରୁ ଦିବସ। ଅତିଥି କହିଲେ, ମହାନ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ଭିତ୍ତିକ ପରମ୍ପରା ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶର ଆୟୁଧ ହୋଇପାରିଛି। ଆନ୍ତର୍ଜାତିକ ଲାୟନ୍ସ କ୍ଲବ ଓ ଲାୟନ୍ସ କ୍ଲବ ଉମଙ୍ଗର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ମହିଳା ସଶକ୍ତିକରଣ ଆଲୋଚନା ଚକ୍ର। ଅତିଥି କହିଲେ, ସୁସ୍ଥ ଓ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ନାରୀର ଅବଦାନକୁ କେବେ ଅସ୍ୱୀକାର କରାଯାଇ ନପାରେ। ଜଗଦମ୍ବା ଲାଇଫ୍ ଷ୍ଟାଇଲ୍ ପକ୍ଷରୁ ଉଦ୍ଘାଟିତ ହେଲା କ୍ରୋକୋଡାଇଲ୍ କମ୍ପାନୀର ନୂତନ ମେନ୍ସ ଫ୍ୟାସନ ଶୋରୁମ୍। ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ବିଏସ୍ଏସ୍ଏସ୍ ପକ୍ଷରୁ ପାଳିତ ହେଲା ପୃଷ୍ଠପୋଷକ ଦିବସ। ପରିବେଶ ସୁରକ୍ଷା ସାଙ୍ଗକୁ ସବୁଜ ବନାନୀ ସୃଷ୍ଟି ଓ ପଲିଥିନ୍ ବର୍ଜନ ଉପରେ ଅନୁଷ୍ଠିତ ହେଲା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ପାଳିତ ହେଲା ଇଣ୍ଟାକ୍ ବାଲେଶ୍ୱର ଚାପ୍ଟରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉତ୍ସବ। ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ସଂସ୍କୃତିରେ ଗୁରୁଙ୍କୁ ସର୍ବଦା ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ଗୁରୁଙ୍କୁ ତୁଳନା କରାଯାଇଛି। ସେପ୍ଟେମ୍ବର 5 ଭାରତର ଭୂତପୂର୍ବ ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ସମଗ୍ର ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲରେ ଛାତ୍ରଛାତ୍ରୀମାନେ ଶ୍ରଦ୍ଧା ଓ ଭକ୍ତିର ସହ ଗୁରୁ ଦିବସ ପାଳନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରବିନାରାୟଣ ଦାସ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଭାବଗ୍ରାହୀ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ପବିତ୍ର ଗୁରୁ ଦିବସ ପାଳନ ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆସନରେ ଉପବିଷ୍ଟ କରାଇ ଚନ୍ଦନ ସିନ୍ଦୁର ଲଗାଇ ପୂଜା କରିବା ସହ ଆଶିଷ ଭିକ୍ଷା କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ସମ୍ପର୍କରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପାଧ୍ୟକ୍ଷା ରେହେନା ବେଗମଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ସେହିପରି ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ତ୍ରୟନାଥ ବାଗ, ସମ୍ପାଦକ ମନ୍ମଥ କୁମାର ବାଗ, ସଦସ୍ୟ ଲକ୍ଷ୍ମୀଧର ମଲ୍ଲିକ, ଶରତ ପଟ୍ଟନାୟକ, ଜଗତବନ୍ଧୁ ମିଶ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିଜ ନିଜର ଗୁରୁମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ ସହିତ ସେମାନଙ୍କୁ ନିଜର ଆଦର୍ଶ ଭାବେ ଗ୍ରହଣ କରିବାକୁ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅଞ୍ଜନ କୁମାର ଚାନ୍ଦ ସଭାପତିତ୍ୱ କରିବା ସହିତ ଗୁରୁ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଗୁରୁ ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ସହରର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଟାଉନ୍ ହାଇସ୍କୁଲରେ ମଧ୍ୟ ଅନୁରୂପ ଭାବେ ଗୁରୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶ ନାଥ କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷୟିତ୍ରୀ ଶୋଭନା ମିଶ୍ର, ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଦାମୋଦର ପଣ୍ଡା, ନମିତା ମହାପାତ୍ର ପ୍ରମୁଖ ଯୋଗଦେଇ ଗୁରୁ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସୁଷମା ପାଣିଗ୍ରାହୀ, ରଶ୍ମିରେଖା ବେରା, ସୁମତୀ ରାଉତ, କଳ୍ପଲତା ରଥ, ଜୟନ୍ତୀ ଚାଷୀ, ସବିତା ପରିଡ଼ା, ଭାରତୀ ରାଉଳ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ଗୋପାଳ ପାଲ, ରାମକୃଷ୍ଣ ପଣ୍ଡା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜାର୍ଚ୍ଚନା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଆନ୍ତର୍ଜାତିକ ଲାୟନ୍ସ କ୍ଲବ ଓ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର ମିଳିତ ଆନୁକୂଲ୍ୟରେ ମହିଳା ସଶକ୍ତିକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ସ୍ଥାନୀୟ ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତିକ ଲାୟନ୍ସ କ୍ଲବର ନିର୍ଦ୍ଦେଶକ ଭିକେ ଲୁଥ୍ରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ
ସୁସ୍ଥ ଓ ଶିକ୍ଷିତ ସମାଜ ନିର୍ମାଣରେ ମହିଳା ସଶକ୍ତିକରଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷକରି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଥିଲେ। ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସିଏସ୍ ପଟ୍ଟନାୟକ, ଭାଇସ୍ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରକାଶ ଜେନା, ଲାୟନ୍ସ କ୍ଲବର ସଦସ୍ୟା ସୁଭାଷିନୀ ଜେନା, ରାଜ୍ୟ ମହିଳା କମିଶନର ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ଏବଂ ବିଶିଷ୍ଟ ସମାଜସେବୀ ନମ୍ରତା ଚଢ଼ା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ମହିଳାଙ୍କ ଗୁରୁଦାୟିତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆମେ ଜାଣିଛୁ ରାମକୃଷ୍ଣ ପରମହଂସଙ୍କର ଗୁରୁ ଥିଲେ ଭୈରବୀ ବ୍ରାହ୍ମଣୀ, ସେ ମଧ୍ୟ ଜଣେ ମହିୟସୀ ନାରୀ। ତା ଛାଡ଼ିକି ଆଜିକା ଦିନ ପର୍ଯ୍ୟନ୍ତ ଯଦି ଆମେ ଆସିବା ଯେ ଆମେ ସବୁବେଳେ କହିଥାଉ ସଶକ୍ତ, ଆମେ ଜଣେ ମହିଳାକୁ ସଶକ୍ତ ବୋଲି କେମିତି ଆମେ କହିବୁ ଯେ ଆମେ ତାର ସାମାଜିକ କ୍ଷେତ୍ର, ରାଜନୈତିକ କ୍ଷେତ୍ର ସର୍ବୋପରି ତାର ଆଇନଗତ ସମସ୍ୟାର ଯଦି ସମାଧାନ ହେଇପାରୁଥିବ ତାହେଲେ ଆମେ ସେଇଠି କହିବୁ ଜଣେ ମହିଳା ସଶକ୍ତ ହେଇଛି ବୋଲି। ଯୁଗ ଯୁଗ ଧରି ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କୁ ନିର୍ଯାତିତ ଏବଂ ନିଷ୍ପେଷିତ କରି ରଖାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ବିକାଶ ପାଇଁ ସୁଯୋଗ ମଧ୍ୟ ମିଳିପାରି ନାହିଁ। ନାରୀଟିଏ ଦେବୀ ରୂପରେ ପୂଜିତ ହେଉଥିବା ବେଳେ ସାମାଜିକ ସ୍ତରରେ ମା, ଝିଅ, ଭଉଣୀ, ସ୍ତ୍ରୀ ପରି ବିଭିନ୍ନ ସମ୍ପର୍କରେ ବନ୍ଧା, ତଥାପି ପୁରୁଷ କେନ୍ଦ୍ରିକ ସମାଜର ନାରୀ ସବୁଠାରୁ ଅଧିକ ନିର୍ଯାତନାର ଶିକାର ହୋଇଆସୁଛି। ନାରୀ ମଧ୍ୟରେ ଥିବା ପ୍ରତିଭାର ସଦୁପଯୋଗ ପାଇଁ କେବଳ ମାତ୍ର ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଯାହାକୁ ନାରୀ ସଶକ୍ତିକରଣ ନାମରେ ନାମିତ କରାଯାଇଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଆମେ କେବେ ବି ମନେ ପକାଉନୁ ବାସୁଦେବଙ୍କୁ ଯେତେବେଳେ ଜେଲରେ କାରାଗାରରେ ରଖିଥିଲେ, ସାତଟି ସନ୍ତାନକୁ ମାରି ଦେଇଥିଲେ, ସେହି ସମୟ ସେ ନିଜର ପୁତ୍ରକୁ ବଞ୍ଚାଇବା ପାଇଁ ସେ ଗୋଟେ ଝିଅର ବଳିଦାନ ଦେଇଥିଲେ। ସେଇଟା କେତେ ଦୁଃଖଦାୟୀ ଘଟଣା, ସେଇ ଝିଅକୁ ସେ ଯାଇକି ତାକୁ ପୁଅ ସାଥିରେ ଏକ୍ସଚେଞ୍ଜ କରିକି କଂସ ସାମ୍ନାରେ ରଖିଲେ ଏବଂ କଂସ ତାକୁ ଧରିକି ତା ମୁଣ୍ଡଟା କାଠରେ ମାରିଲେ ଏବଂ ସେ ବିଜୁଳି ହେଇକି ସ୍ୱର୍ଗକୁ ପଳେଇଲା। ସେଇ ଆମେମାନେ ହଉଛୁ ସେଇ ବିଜୁଳି। ଆମର ମନର ବଳିଦାନରେ ଆଜି ଯାହା ସବୁ ଚାଲିଛି, ଆମେ କେବେ ବି କୃଷ୍ଣ ଜନ୍ମାଷ୍ଟମୀରେ ସେ ମହାମାୟା ସେ ଯୋଗମାୟାର କଥା ମନେ ପଡ଼ୁନୁ, କେବେ ବି ତାକୁ ହ୍ୟାପି ବର୍ଥଡେ କହୁନୁ, କାହିଁକି ଯେହେତୁ ଆମର ମାନସିକତା ସେୟା। ଜନ୍ମ ଦେଲା କହିଲେ ତମେ ସ୍ୱର୍ଗକୁ ଫେରି ଆସ, ଏ ଝିଅକୁ ଆଣିପାରିବନି। ସେ ଝିଅକୁ ଏଇ ପୃଥିବୀରେ ଏଇ ମର୍ତ୍ତ ଲୋକରେ ଛାଡିକି ପଳେଇଥିଲା। ସେଇ ଶିଶୁ କନ୍ୟାକୁ ଖୋଲିବା ପାଇଁ ଆଜି ସବୁ ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ, ଚାଇଲ୍ଡ ୱେଲଫେୟାର କମିଟି, ଆମେ ଜୁବିଲା ଇଣ୍ଡଷ୍ଟ୍ରିଜ୍ ବୋର୍ଡ ମେମ୍ବର ହେଇଛୁ। ଏତେ ସବୁ ଆମର ମାନ୍ୟତା ସମାଜରେ ଆମେ ଖୁସିରେ କହିଦଉଛୁ ରାଧା କୃଷ୍ଣ, ରାମ ସୀତା, ସୀତାରାମ ନା, କିନ୍ତୁ ଅସଲରେ ଆଜି ବି ଆମେ କଣ ଆଶୀର୍ବାଦ କରୁଛୁ, ପୁତ୍ରବତୀ ଭବ। କାହିଁକି ଆଉ ଯେତେବେଳେ କହୁଛି କାହାକୁ ଅଭିଶାପ ଦେବା ଥାଏ, ଆମେ ସବୁବେଳେ କହୁଛୁ ଯା ତୋ ଘରେ ଝିଅ ହେଲେ ତୁ ବୁଝିବୁ। ଏଇ ମାନସିକତାକୁ ଯୋଉ ପର୍ଯ୍ୟନ୍ତ ଆମେ ନ ବଦଳେଇବୁ, ସେ ସରକାର ସ୍କିମ ହଉ ଆମର ପରଳିକ ସବୁ କଥା ଗାଥା ଆମେ କେହି ବି ବଦଳେଇ ପାରିବ ନାହିଁ। ଉମଙ୍ଗର ସଭାପତି କ୍ରିଷ୍ଣା ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଂଯୋଜିକା ମମତା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲାଇନ୍ସ ଇଣ୍ଟରନ୍ୟାସନାଲରେ ଆମେ ଆକ୍ଚୁଆଲି ସମାଜ ସେବା, ହେଲ୍ଥ ଗ୍ରାଉଣ୍ଡରେ ହଉ ସବୁ ପ୍ରକାର ସମାଜ ସେବା କରାଯାଏ, ସେ ମଧ୍ୟରୁ ମହିଳା ସଶକ୍ତିକରଣ ମଧ୍ୟ କରାଯାଏ। ଆଜିକାଲି ମହିଳାମାନେ ଆମ ସମାଜରେ ଅବହେଳିତ ଅଛନ୍ତି, ସେମାନଙ୍କୁ ଟିକେ ନିଜ ରୋଜଗାରକ୍ଷମ କରିବା ପାଇଁ ଯେମିତି ସେମାନେ କଷ୍ଟ ନ ପାଇ ନିଜକୁ ନିଜେ ପାଳିବେ, ସେଥିପାଇଁ ଏଇଟା ଗୋଟେ କରାଯାଉଛି। ସେମାନେ ନିଜେ ଶିଖିବେ କେମିତି ନିଜକୁ, ସେଇଥିପାଇଁ କରାଯାଉଛି। ଯେମିତି ସିଲେଇ ଶିଖାଯାଉଛି, ଆମର ନିଜେ ବି ଆମେ ଟ୍ରେନିଂ ସେଣ୍ଟର ଖୋଲିଛୁ, ସେଠି ବହୁତ 200-300 ପିଲା ଶିଖିକି ଅଲରେଡି ପାସ୍ ଆଉଟ୍ ହେଇଗଲେଣି। ସେମାନେ ନିଜେ ନିଜର ରୋଜଗାର କରି ନିଜ ପେଟ ପୋଷୁଛନ୍ତି। ଗାଁର ଶ୍ୱଶୁର ଘରେ କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ, କେମିତି ରୋଷେଇବାସ କରି ସେମାନେ ବି ନିଜର ପରିବାର ଚଳେଇବେ, ତ ସେହି ପ୍ରକାର। ଆଉ ଯେଉଁମାନେ ନିଜକୁ ନିଜେ ଅଲରେଡି ସଶକ୍ତ କରିସାରିଛନ୍ତି, ପ୍ରତିକୂଳ ପରିସ୍ଥିତିରେ ବି ପାଠ ପଢ଼ି ନିଜକୁ ନିଜ ଗୋଡ଼ରେ ଠିଆ ହେଇ କରିଛନ୍ତି, ତାଙ୍କୁ ବି ଏଠି ଆମେ ଟିକେ ସମ୍ମାନ ଜଣେଇବୁ। ଆଉ ଯେଉଁମାନେ ଦରକାର କରୁଛନ୍ତି ଆମର କିଛି ହେଲ୍ପ, ଆଗରୁ ସେମାନେ ନିବେଦନ କରିଛନ୍ତି ଆମକୁ କିଛି ହେଲ୍ପ କରାଯାଉ, ଫାଇନାନ୍ସିଆଲି ହଉ କି କିଛି ତାଙ୍କର ଦରକାରୀ ଜିନିଷ ପତ୍ର ହଉ,
ଆଜିର ଏଇ ଫଙ୍କସନରେ ଆମେ ସେମାନଙ୍କୁ ସେଗୁଡା ବି ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛୁ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବାର ଜଣ ମହିଷୀ ମହିଳାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ପନ୍ଦର ଜଣ ମହିଳାଙ୍କୁ ଆତ୍ମରୋଜଗାରକ୍ଷମ କରିବା ପାଇଁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଉମଙ୍ଗର ସମ୍ପାଦିକା ବନ୍ଦିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭଗବାନ ଗୁପ୍ତାଙ୍କ ସମେତ ସୁମତା ଦତ୍ତା, ସଞ୍ଜୟ ଦାସ, ସଂଗ୍ରାମ ଦାସ, ମିତା ମହାନ୍ତି, ବବିତା ମୋର, ମନୀଷା ଦାସ, ଗିରିଜା ମିଶ୍ର, ଦୀପ୍ତି ଦାସ, ବନ୍ଦନା ମହାପାତ୍ର, ସରୋଜିନୀ ଦାସ, ଅଲିଭା ଦାସ, ରଶ୍ମିତା ବିଶ୍ୱାସ, ସ୍ନେହା ସରାଉଗି, ଗାର୍ଗୀ ସେନଗୁପ୍ତ, ସୋନାଲ ମଦି, ଦର୍ଶନା ସାଙ୍ଗଭି, ମିନତୀ ବଳିଆର ସିଂ, ପୁଷ୍ପା ଦାସ, ସଂଘମିତ୍ରା ମହାନ୍ତି, ସୁଚିସ୍ମିତା ମହାନ୍ତି ପ୍ରମୁଖ ଲାଇନ୍ସ କ୍ଲବ ଓ ଉମଙ୍ଗର ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଭାରତର ସୁପ୍ରସିଦ୍ଧ ଗାର୍ମେଣ୍ଟସ କମ୍ପାନୀ କ୍ରୋକୋଡାଇଲର ନୂତନ ଶୋରୁମ୍ ବାଲେଶ୍ୱର ସହରର ମତିଗଞ୍ଜ ବଜାରରେ ଉଦ୍ଘାଟିତ ହୋଇଯାଇଛି। ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କର ବାଲେଶ୍ୱର ଶାଖା ମହାପ୍ରବନ୍ଧକ ଗୋଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶୋରୁମ୍କୁ ଉଦ୍ଘାଟନ କରିବା ସହିତ ଅତ୍ୟାଧୁନିକ ପୋଷାକ ପାଇଁ ଏହି ଶୋରୁମ୍ ବାଲେଶ୍ୱରର ଗ୍ରାହକମାନଙ୍କ ନିକଟରେ ଆଦୃତ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। କ୍ରୋକୋଡାଇଲ କମ୍ପାନୀର ପୂର୍ବାଞ୍ଚଳ କ୍ଷେତ୍ରୀୟ ମୁଖ୍ୟ ଶୋଭନ ମିଶ୍ର ଏବଂ ସର୍ବଭାରତୀୟ ରିଟେଲ ମୁଖ୍ୟ ସୁରଜ କରୁଣାକରଣ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କମ୍ପାନୀ ଉତ୍ପାଦର ଗୁଣବତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ତାମିଲନାଡୁର କୋଏମ୍ବାଟୁର୍ଠାରେ ପ୍ରତିଷ୍ଠିତ କ୍ରୋକୋଡାଇଲ କମ୍ପାନୀ ପୂର୍ବରୁ ସୀମିତ ସାମଗ୍ରୀ ଉତ୍ପାଦନ ସହିତ ବ୍ୟବସାୟ କରୁଥିବା ବେଳେ ସମ୍ପ୍ରତି ସମସ୍ତ ମେନ୍ସୱେୟାର ସାମଗ୍ରୀ ସହିତ ବିଶ୍ୱସ୍ତରରେ ବ୍ୟବସାୟ ଆରମ୍ଭ କରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କ୍ରୋକୋଡାଇଲ ବ୍ରାଣ୍ଡର ପୋଷାକ ଦେଶ ବିଦେଶର ଗ୍ରାହକମାନଙ୍କ ନିକଟରେ ଆଦୃତ ଲାଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଗ୍ରାହକଙ୍କ ଚାହିଦା ପୂରଣରେ ସହାୟକ ହେବ ବୋଲି ସେମାନେ କହିଥିଲେ। ବରିଷ୍ଠ ସମାଜସେବୀ ପରଶୁରାମ ଦାସ ଏଥିରେ ଯୋଗଦେଇ ନୂତନ ଶୋରୁମ୍ର ସଫଳତା କାମନା କରିଥିଲେ। ବାଲେଶ୍ୱରରେ କ୍ରୋକୋଡାଇଲ ଶୋରୁମ୍ର ଫ୍ରାଞ୍ଚାଇଜ୍ ଜଗଦମ୍ବା ଲାଇଫ୍ ଷ୍ଟାଇଲ୍ର ମୁଖ୍ୟ ଜ୍ଞାନରଞ୍ଜନ ଦାସ ଏଥିରେ ବ୍ୟବସାୟିକ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱର ସହରରେ ଥିବା ଗାର୍ମେଣ୍ଟସ ଶୋରୁମ୍ଗୁଡ଼ିକରେ କ୍ରୋକୋଡାଇଲ କମ୍ପାନୀର ସୀମିତ ସାମଗ୍ରୀ ମିଳୁଥିବା ବେଳେ କମ୍ପାନୀର ବିଶ୍ୱସ୍ତରୀୟ ସମସ୍ତ ସାମଗ୍ରୀ ଏହି ନୂତନ ଶୋରୁମ୍ରୁ ମିଳିପାରିବ ବୋଲି ସେ ପ୍ରକାଶ କରିଥିଲେ। ଆକର୍ଷଣୀୟ ଷ୍ଟାଇଲ୍ ଏବଂ ପ୍ରାଇସ୍ରେ ମିଳୁଥିବା ସମସ୍ତ ପୋଷାକ ପରିଧାନ ଗ୍ରାହକମାନଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ଏଠି ଆପଣଙ୍କର କ୍ରୋକୋଡାଇଲ କମ୍ପାନୀର ସବୁକିଛି ଜିନିଷ ଆପଣ ଏଭେଲେବୁଲ ପାଇବେ। ଆପଣ ଗଞ୍ଜି ଚୁଡ଼ିଠୁ ଆରମ୍ଭ କରିକି ବ୍ଲେଜର ଯାଏଁ ସବୁକିଛି ଜିନିଷ ଆପଣ ମେନ୍ସର ସବୁ ଅଲ୍ ଆଇଟମ୍ ଆପଣ ପାଇବେ। ଆଉ ଓପନିଂରେ ଆପଣଙ୍କର ଆମର 3000 ଟଙ୍କାର ଗୋଟେ ପର୍ସ ଫ୍ରି ରହୁଛି, 5000 ଟଙ୍କାର ଗୋଟେ କଲେଜ ବ୍ୟାଗ୍ ଗୋଟେ ଫ୍ରି ରହୁଛି। କ୍ରୋକୋଡାଇଲ ହେଲା ଆପଣଙ୍କର ଇଏ ଆପଣଙ୍କର ମେନ୍ ଅଫିସ ଆପଣଙ୍କର କଏନ୍ଭର୍ଟର ଆଉ ୟାର ବେସିକାଲି ଟି ସାର୍ଟ ବହୁତ ବେଟର ବହୁତ ଭଲ ଭେରାଇଟିର ଟି ସାର୍ଟ ଆସେ। ଆଉ ଆପଣଙ୍କ ଇନର ଆଇଟମ୍ରେ ସମସ୍ତେ ଜାଣିଥିଲା ଆଗରୁ କ୍ରୋକୋଡାଇଲକୁ ଇନର ଆଇଟମ୍ ହିଁ ସେ ବେଶି କିଛି କରୁଥିଲା, ତ ଏବେ ଫିଲହାଲ ଅଲ୍ ଆଇଟମ୍ ସେ କରୁଛି। ଆପଣଙ୍କର ଯେମିତିକି କାଜୁଆଲ ସାର୍ଟ, କାଜୁଆଲ ପ୍ୟାଣ୍ଟ, ଜିନ୍ସ, କଟନ ଚିନର୍ସ, ଆପଣ ବେଲ୍ଟ, ପର୍ସ, କାଜୁଆଲ ସାର୍ଟ ସବୁ ଯେତିକି ଆସୁଛି, ରାଉଣ୍ଡ ନେକ୍ ଟି ସାର୍ଟ, ଏମିତି ସବୁକିଛି ରହୁଛି ଏଥିରେ। ଆଉ ବାଲେଶ୍ୱର ବଜାରରେ କ୍ରୋକୋଡାଇଲ ଆପଣ ଭେରାଇଟିଜ୍ ବହୁତ କିଛି ଲୋକ ଜାଣିନଥିଲେ ପାଉନଥିଲେ, ତ ଏଠି ଆମେ ଭାବୁଛେ ଫୁଲ୍ ଫେଜ୍ ଷ୍ଟକ୍ ଆମେ ତାଙ୍କୁ ଫାସିଲିଟି ଦେଇପାରିବୁ, ତ କମ୍ପାନୀ ବି ସପୋର୍ଟ କରିବ କହିଛନ୍ତି, ତ ଫୁଲ୍ ଫେଜ୍ ଷ୍ଟକ୍ ହେଲେ କଷ୍ଟମର ବହୁତ କିଛି ଜିନିଷ ପାଇବେ କ୍ରୋକୋଡାଇଲରୁ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ପବିତ୍ର ଗୁରୁ ଦିବସ ଓ ସେବା ସଦ୍ଭାବନାର ପ୍ରତୀକ ମଦର ଟେରେସାଙ୍କ ତିରୋଧାନ ଦିବସ ଅବସରରେ ବାଲେଶ୍ୱର ସୋସିଆଲ ସର୍ଭିସ ସୋସାଇଟି ବିଏସ୍ଏସ୍ଏସ୍ ପକ୍ଷରୁ ପୃଷ୍ଠପୋଷକ ଦିବସ ପାଳିତ ହୋଇଯାଇଛି। ଏଥିରେ ଦିବସ ବ୍ୟାପୀ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାଲେଶ୍ୱର ମୁଖ୍ୟ କାର୍ଯ୍ୟାଳୟସ୍ଥିତ ମଦର ଟେରେସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସାମୁହିକ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ବିଏସ୍ଏସ୍ ପକ୍ଷରୁ ସହରର ସହଦେଖୁଣ୍ଟାସ୍ଥିତ ମ୍ୟୁନିସିପାଲ ନୋଡାଲ ହାଇସ୍କୁଲରେ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଏସ୍ଏସ୍ର ନିର୍ଦ୍ଦେଶକ ରେଭରେଣ୍ଡ ଫାଦର ଲିଜୋ ଯୋଗଦେଇ ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ପରିବେଶ ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ପରିବେଶ ପ୍ରଦୂଷଣ ରୋକିବା ନେଇ ପ୍ରତିଟି ମହଲରୁ ଉଦ୍ୟମ ନ ହେଲେ ଏହା ଆଗାମୀ ଦିନରେ ସମଗ୍ର ବିଶ୍ୱ ପାଇଁ ମହାବିପଦ ଭାବେ ଉଭା ହେବ ବୋଲି ସେ କହିଥିଲେ। ଏହିଭଳି ପବିତ୍ର ଦିବସରେ ଏକ ମନ ଏକ ପ୍ରାଣ ହୋଇ ପରିବେଶକୁ ନିଜର ଗୃହ ଭାବେ ଭାବିବା ସହ ଏହାର ସୁରକ୍ଷା ପ୍ରତି ସମସ୍ତେ ଯତ୍ନବାନ ହେବାକୁ ଫାଦର ଲିଜୋ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ
ଫାଦର ଅନିଲ ଏଥିରେ ଅତିଥି ଭାବେ ଯୋଗଦେଇ ବିଏସ୍ଏସ୍ର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ସଂଗଠନର ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି କହିଥିଲେ। ଏନେଇ ପଲିଥିନ୍ ବ୍ୟବହାର ରୋକିବା ଓ ବୃକ୍ଷରୋପଣ ପ୍ରତି ସବୁ ସ୍ତରରେ ପ୍ରୟାସ କରିବାକୁ ସେ ପରାମର୍ଶ ଦେଇଥିଲେ। ସଂଗଠନର ସହନିର୍ଦ୍ଦେଶକ ରେଭେରେଣ୍ଡ ଫାଦର ଏରିକ୍ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କାର୍ଯ୍ୟକର୍ତ୍ତା ସତ୍ୟରଞ୍ଜନ ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଏଥିସହିତ ସଂଗଠନ ପକ୍ଷରୁ ପରିବେଶ ସୁରକ୍ଷା ସମ୍ପର୍କରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଶେଷରେ ବିଏସ୍ଏସ୍ର କାର୍ଯ୍ୟକର୍ତ୍ତା ଲୁଲୁ ସୋରେନ୍ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଏସ୍ଏସ୍ କର୍ମକର୍ତ୍ତାମାନେ ମିଳିତ ଭାବେ ବୃକ୍ଷରୋପଣ କରିଥିଲେ। ଅନିରୁଦ୍ଧ ପାତ୍ର, ବିନ୍ସେନ୍ ଜୋସେଫ୍, ଚକ୍ରଧର ରାଉତ, ଚନ୍ଦ୍ରଶେଖର ପଣ୍ଡା, ଦିନେଶ ଗିରି, ସବ୍ରିନା ସିଂ, ସିଲୁ ଶାହା, ସମ୍ବିତ, ଅର୍ଚ୍ଚନା, ଜୁଲି, ପୂଜା ପ୍ରମୁଖ ବିଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସହରର ପୋଲିସ ହାଇସ୍କୁଲରେ ମଧ୍ୟ ଅନୁରୂପ ସଚେତନତା କାର୍ଯ୍ୟକ୍ରମ ବିଏସ୍ଏସ୍ ଦ୍ୱାରା ଆୟୋଜିତ ହୋଇଥିଲା। ପରେ ବିଏସ୍ଏସ୍ ଟିମ୍ ପକ୍ଷରୁ ସ୍ଥାନୀୟ ଫାଣ୍ଡିଛକଠାରେ ପଲିଥିନ୍ ବର୍ଜନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପଲିଥିନ୍ର ବ୍ୟବହାର ଯୋଗୁଁ ଆମ ପରିବେଶ ଉପରେ ପଡୁଥିବା ପ୍ରଭାବ ଓ ଏହାଦ୍ୱାରା ହେଉଥିବା ପ୍ରଦୂଷଣ ସମ୍ପର୍କରେ ସଂଗଠନର କର୍ମକର୍ତ୍ତାମାନେ ଲୋକଙ୍କୁ ବୁଝାଇଥିଲେ। ପଲିଥିନ୍ରେ ଜିନିଷପତ୍ର ନେଉଥିବା ଲୋକଙ୍କୁ କର୍ମକର୍ତ୍ତାମାନେ ଚଟ ବ୍ୟାଗ୍ ପ୍ରଦାନ କରିଥିଲେ। ଆମେ ଆଜି ସକାଳଠାରୁ ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ସ୍କୁଲରେ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ କିପରି ଭାବରେ ସେମାନେ ନିଜ ପରିବେଶକୁ ଭଲ ଭାବରେ ସଂରକ୍ଷଣ କରିବେ, ପ୍ଲାଷ୍ଟିକର ବ୍ୟବହାର ଟିକେ କମାଇବେ ଏବଂ ଗଛ ନ କାଟିକି ଗଛ ଲଗାଇକି ଆମର ପୃଥିବୀ ମାଙ୍କୁ କିପରି ଭାବରେ ଭଲ ଭାବରେ ସ୍ୱଚ୍ଛରେ ରଖିବେ, ସଂରକ୍ଷଣ କରିବେ। ଆମେ ଏଠି ଆମର ବାଲେଶ୍ୱର ଏ ପାଣ୍ଡି ଛକର ଏଠି ଫଳ ଆଉ ଅନ୍ୟ ଜିନିଷ କିଣିବା ପାଇଁ ଆସୁଥିବା ଲୋକମାନଙ୍କୁ ଆମେ ଏହି ଶିକ୍ଷା ଦେବା ପାଇଁ ଚାହୁଁଛୁ ଯେ ସେମାନେ ବ୍ୟବହାର କରୁଥିବା ସେ ପ୍ଲାଷ୍ଟିକ ଜରି ପଲିଥିନ୍ ବଦଳରେ ଆମେ ଅନ୍ୟ ବାଇକ୍ ଗୁଡ଼ା ପେପରରୁ ତିଆରି କରୁଥିବା ବାଇକ୍ ଗୁଡ଼ା ସେମାନେ ବ୍ୟବହାର କରନ୍ତୁ। ସେମାନେ ସେମିତି ଧୀରେ ଧୀରେ ସେମାନଙ୍କର ସେହି ପଲିଥିନ୍ ବ୍ୟବହାର କମେଇବା ପାଇଁ ଆମେ ସେମାନଙ୍କୁ ସଚେତନ ଦେଉଛୁ। ପଲିଥିନ୍ କେବେ ବି ମାଟିରେ ମିଶିବ ନାହିଁ। ଆମର ଲୋକମାନେ ପଲିଥିନ୍ ଥରେ ବ୍ୟବହାର କରିକି ସେଟା ଏପଟେ ସେପଟେ ଫିଙ୍ଗି ଦେଉଛି, ସେ ସବୁବେଳେ ସବୁଦିନ ପାଇଁ ସେଟା ରହିଯାଉଛି ଆଉ ଆମର ପରିବେଶକୁ ଖରାପ କରିଦେଉଛୁ। ଆଉ ମାଟିରେ କେବେ ମିଶୁ ନାହିଁ। ଆମର ଜନ୍ତୁ ଗାଈ ଗୋରୁ ସବୁ ସେଟା ଖାଇକି ସେମାନଙ୍କର ପେଟରେ ବି ଏ ପଲିଥିନ୍ରେ ଭର୍ତ୍ତି ହେଇଯାଉଛି। ଆମେ ଚାହୁଁଛୁ ଯେ ଲୋକମାନେ ଧୀରେ ଧୀରେ ଏ ପଲିଥିନ୍ ବ୍ୟବହାର କମେଇବା ଏବଂ ଆମର ପରିବେଶକୁ ସଂରକ୍ଷଣ କରିବା। ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ ସହ ବିଏସ୍ଏସ୍ ପକ୍ଷରୁ ସହରର ଉପକଣ୍ଠ କୁରୁଡ଼ା ଓ ମୟୂରଭଞ୍ଜ ଜିଲ୍ଲାର ବର୍ଷାଇ ଓ ରାସଗୋବିନ୍ଦପୁର ବ୍ଲକ ପ୍ରଭୃତି ସ୍ଥାନରେ ଅନୁରୂପ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଇଣ୍ଡିଆନ ନ୍ୟାସନାଲ ଟ୍ରଷ୍ଟ ଫର ଆର୍ଟ ଆଣ୍ଡ କଲ୍ଚରାଲ ହେରିଟେଜ୍ ଇଣ୍ଟାକ୍ ପକ୍ଷରୁ ବାଲେଶ୍ୱର ଚାପ୍ଟରର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସହରର ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରବିନାରାୟଣ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷାରେ ଇଣ୍ଟାକ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଇଣ୍ଟାକ୍ର ଓଡ଼ିଶା ଚାପ୍ଟରର ମୁଖ୍ୟ ଅମୀୟ ଭୂଷଣ ତ୍ରିପାଠୀ ଏବଂ ବିଶିଷ୍ଟ ପରିବେଶବିତ୍ ବିଶ୍ୱଜିତ୍ ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇତିହାସର ମୁକସାକ୍ଷୀ ଭାବେ ବାଲେଶ୍ୱରରେ ବହୁ ଐତିହ୍ୟ ରହିଥିବା ବେଳେ ତାର ସୁରକ୍ଷା ନେଇ ଉଦ୍ୟମ ଜାରି ରଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷକରି ଜିଲ୍ଲାରେ ଥିବା ପ୍ରାଚୀନ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଅତିଥିମାନେ ଅନୁଷ୍ଠାନର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଐତିହାସିକ ନଅଙ୍କ ଦୁର୍ଭିକ୍ଷର ଭୟାବହତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ପାଇଁ ଇଣ୍ଟାକ୍ ପକ୍ଷରୁ ଆୟୋଜିତ ହୋଇଥିବା ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜନ ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ ବର୍ଣ୍ଣନା କରିଥିଲେ। ଇଣ୍ଟାକ୍ର ରାଜ୍ୟ ଆବାହକ ଅନିଲ ଧୀର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ଗୌରବ ମଣ୍ଡନ କରିଥିବା ବହୁ ପୁରାତନ ଐତିହ୍ୟର ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ନଅଙ୍କ ଦୁର୍ଭିକ୍ଷ ସମୟର କରାଳ ଚିତ୍ର ଓ ନମୁନା
ଅବକ୍ଷୟଗାମୀ ଅବସ୍ଥାରେ ରହିଥିବା ବେଳେ ଆଗାମୀ ପିଢ଼ି ପାଇଁ ସେ ସବୁର ସଂରକ୍ଷଣ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ଧୀର ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଚାପ୍ଟରର ଆବାହକ ଶିଳ୍ପଯୋଗୀ ହିମାଂଶୁ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଉଦୟ ରଞ୍ଜନ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍କରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁ ଦିବସ ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ନିକୁଞ୍ଜ ବିହାରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅର୍ଚ୍ଚନା ନନ୍ଦୀ, ଯଶୋଦାନନ୍ଦନ ଆସ, ଶିବାନନ୍ଦ ଦାସ ମହାପାତ୍ର, ବିଶ୍ୱନାଥ ରଣା, ଦେବାଶିଷ ଚକ୍ରବର୍ତ୍ତୀ, କିଶୋର ଚକ୍ରବର୍ତ୍ତୀ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।